ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଡେରି ନକରି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ ଚାହୁଁଛି। ତ ବ୍ଲଗ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆଜି ସକାଳୁ ମୁଁ ଟିକେ ବେଶୀ ସଜବାଜ ହେଇଯାଇଥିଲି। ଦେଖନ୍ତୁ, ମୋ ସଜବାଜର ଲୁକ୍ ଟିକେ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ବେଶୀ ସଜବାଜ ହେଇସାରିଲା ପରେ ମୁଁ ନିଜକୁ ପ୍ରିପେୟାର କରିନେଇଥିଲି ରୋଷେଇ ଘରକୁ ଯିବା ପାଇଁ, କାହିଁକିନା ମୋର ପ୍ରଧାନ କାର୍ଯ୍ୟ ଥିଲା ରୋଷେଇ ଘରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ ଆଜିର ମୋର ଲୁକ୍। ତେବେ ଚାଲନ୍ତୁ ଆମେ ଯିବା ଆଜିର ରୋଷେଇ ଘରକୁ। ସାଙ୍ଗମାନେ, ସକାଳୁ ସକାଳୁ ଟିଫିନରେ ଶାଶୁ ମା ଆମ ପାଇଁ ପକୁଡ଼ି, ତା ସହିତ ଗୁଲୁଗୁଲା, ତା ସହିତ ଖଟା ତିଆରି କରିଦେଇଥିଲେ। ତ ମୁଁ ଟିଫିନ୍ ଖାଇସାରିଲା ପରେ ଅମୃତଭଣ୍ଡା ଖଣ୍ଡିଟିକୁ ଆଣି ଖାଇ ଦେଇଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତ ଅମୃତଭଣ୍ଡା ଖାଇସାରିଲା ପରେ ଘରର ଯେମିତିକି କାମ ଥିଲା, ଯେମିତିକି ଅଇଁଠା ବାସନ ଗୁଡ଼ା ଥିଲା, ତାକୁ ମୁଁ ମାଜି ନେଇଥିଲି। ତ ଫଟାଫଟ ମାଜି ସାରିଲା ପରେ ମୁଁ ମୋ ରୁମ୍କୁ ଯାଇକି ମୋ ରୁମ୍ର ଅଳିଆ ହେଇକି ରହିଥିବା ମୋ ସ୍ୱାମୀଙ୍କର ପ୍ୟାଣ୍ଟ ସାର୍ଟ, ମୋ ଝିଅଙ୍କର ପ୍ୟାଣ୍ଟ ସାର୍ଟ, ସେସବୁକୁ ଭାଙ୍ଗି ନେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେଗୁଡ଼ିକୁ ଭାଙ୍ଗି ନେଇଥିଲି, ଭାଙ୍ଗିକି ଭଲ ଭାବରେ ସଜେଇ ଦେଇଥିଲି। ତାପରେ ରୋଷେଇ ଘରେ ଆମର ଆଜି କ'ଣ ରୋଷେଇ ହେଇଥିଲା ଜାଣନ୍ତୁ। ଆଜି ଆମର ଭାତ, ଡାଲି, ଶାଗ ମିକ୍ସ ତରକାରୀ, ତା ସହିତ ପତ୍ରକୋବି ଭଜା, ତା ସହିତ ଆମର ଭେଣ୍ଡିର ରସମଲେଇ। ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, ମାଆଙ୍କର ଏଇଟା ଫେଭରାଇଟ୍ ତରକାରୀ ସବୁ କରିଥିଲେ। ତ ପୋଟଳ ଆଳୁ ତରକାରୀ ବି ତା ମଧ୍ୟରେ ହୋଇଥିଲା। ତ ପୋଟଳ ଆଳୁ ତରକାରୀଟି ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ। ତା ସହିତ ପତ୍ରକୋବି ଭଜା ମଧ୍ୟ ହୋଇଥିଲା। ପୁଅ ଝିଅମାନେ ପ୍ରସ୍ତୁତ ହୋଇଥିଲୁ ମାର୍କେଟ ଟିକେ ଯିବା ପାଇଁ, କାହିଁକିନା ମାର୍କେଟରେ ଆଜି ବହୁତ ଟିକେ କାମ ଥିଲା। ମୋର ରାକ୍ଷୀ ଆଣିବାର ଥିଲା, ମୋ ଝିଅର ମୋ ପୁଅର ଡ୍ରେସ୍ ସବୁ ଆଣିବାର ଥିଲା। ତ ସେଥିପାଇଁ ଆମେ ସମସ୍ତେ ସଜବାଜ ହୋଇ ବାହାରି ଯାଇଥିଲୁ ରାକ୍ଷୀର ସପିଂ ପାଇଁ। ତ ମୋ ପୁଅ ବର୍ତ୍ତମାନ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୋ ଝିଅ ମଧ୍ୟ ରେଡ଼ି ହେଇଗଲା। ତ ମୋ ଝିଅ ପାର୍ଲରରେ ଯାଇକି ସିଏ ବସିଗଲା। ମୁଁ ବସିବା ଆଗରୁ ସିଏ ଆଗେ ବସି ଯାଇଥିଲା। କହିଲା, ମୋତେ ଟିକେ ଆଇବ୍ରୋ ସେଭ୍ କରିଦିଅ। ତ ତାର ଏକଦମ ଜିଦ୍ ଥିଲା, ମୋ ମମି ଆଇବ୍ରୋ ସେଭ୍ କରୁଛି ମାନେ ମୁଁ ଆଇବ୍ରୋ ସେଭ୍ କରିବି। ତ ବହୁତ ଦିନ ତଳେ ମୁଁ ଆଇବ୍ରୋ ସେଭ୍ କରିଥିଲି। ଆଇବ୍ରୋ ସେଭ୍ଟି ମୋର ବହୁତ ଦିନ ତଳେ ଥିଲା, ଯେହେତୁ ଅଲା ବଲା ଦେଖାଯାଉଥିଲା, ସେଥିପାଇଁ ମୁଁ ଆଇବ୍ରୋ ସେଭ୍ କରିବା ପାଇଁ ବସିଯାଇଥିଲି। ତ ମୋ ଦେଖା ଦେଖି ମୋ ଝିଅ ମଧ୍ୟ ବସିକି କହିଲା, ମମି, ମୋତେ ଆଇବ୍ରୋ ସେଭ୍ କର। ତ ମିଛରେ ମିଛରେ ତାକୁ ମଧ୍ୟ ଆଇବ୍ରୋ ସେଭ୍ କରାଯାଇଥିଲା। ତାପରେ ମାର୍କେଟରୁ ମୁଁ ରାକ୍ଷୀ ଆଣିଥିଲି, ମୋ ଛୁଆମାନଙ୍କ ପାଇଁ ଡ୍ରେସ୍ ଆଣିଥିଲି, ମୋ ଝିଅ ପାଇଁ କିଛି ଚୁଡ଼ି ସାମଗ୍ରୀ ପ୍ରସ୍ତୁତ କରିଥିଲି। ତ ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ହେଲା। ତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।